ଆଉ ଖାଇଲା ପଣସ ବଗ ମୁଣ୍ଡରେ ଅଠା ପୁଅ କଲା ଭୁଲ ବାପାକୁ ମିଳିଲା ଶାସ୍ତି ପୁଅ କଲା ପ୍ରେମ ବିବାହ କିନ୍ତୁ ବାପାକୁ ମିଳିଲା ଦଣ୍ଡ ରାସ୍ତାରେ ଗୋଡ଼େଇ ଗୋଡ଼େଇ ପୁଅର ବାପାକୁ ଝିଅର ପରିବାର ଲୋକେ ନିର୍ଧୁମ ଛେଚିଲେ ଆଉ ଝିଅର ପରିବାରର ଆକ୍ରୋଶର ଶିକାର ହେଲେ ପୁଅର ବାପା ତେବେ ପ୍ରେମ ପାଇଁ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଆଉ ଏ ଖବରକୁ ନେଇ ପଟାମୁଣ୍ଡାଇ ଖଡ଼ିଆ ପଞ୍ଚାୟତ ଆମ୍ବେର ଗାଁରେ ଖୁବ୍ ଚର୍ଚ୍ଚା ହେବାକୁ ଲାଗିଛି ଦିଜନ ତା ସ୍ତ୍ରୀ ଘୁଙ୍ଗା ତା ପୁଅ ବାପେ ଆଉ ଜଣେ ଯିଏ ମାସ୍କ ଦେଇଥିଲେ ଆମେ ଜାଣିଲେ ଚାରି ଜଣ ତାଙ୍କ ସେ ସ୍କୁଲ ଆଠଗଡ଼ ପାଖରେ ଛିଡ଼ା ହେଇଥିଲେ ତାଙ୍କୁ ମୁଁ ଯେତେବେଳେ ଦେଖିଲି ମୁଁ ସେ ରଡ ଯେତେବେଳେ ବାହାର କଲା ମୁଁ ଏଠୁ କ'ଣ କଲି ଦୌଡ଼ିକି ପଳେଇଲି ସାଇକେଲ ଭୋଗ ପଡ଼ିଲି ସେ ସ୍କୁଲ ଆଗରେ ମୋତେ ଦୂର ଦୂରକି ବାହାର ଦେଲେ ଚାରି ପାଞ୍ଚ ଜଣ ବାଲ୍ଟି ବାପା ସେ ସାନ ଭାଇ ତାଙ୍କ ଝିଅକୁ ଜିତି ଆସିଲେ ସେ ଝିଅ ଆସିଲା ପରେ ସେ ଏଫଆଇଆର ହେବା ଦେଇକି ଦୁନିଆ ଗଣ୍ଡଗୋଳ ଆଗକୁ ମାର୍କିଟ ହେଇଯାଏ କେତେ ଦିନ ହେଲା ଏମିତି ନେଇଦେଲେ ମାସ ଦେଢ଼ ମାସ ଗଣ୍ଡ ହେଲା ଆଚ୍ଛା ଦେଢ଼ ମାସ ପରେ ଆଗରୁ ତିନି ଥର ଗଣ୍ଡଗୋଳ କରିଥିଲେ ଏଫଆଇଆର ଏବେ ଥାନାରେ ଥିବ ଦୁଇ ଜଣ ତା ପୁଅ ତା ସ୍ତ୍ରୀ ଏବେ ଗାଁକୁ ଯାଇଥିଲେ ବାପା କାମ କରିବାକୁ ବାପା ସାଙ୍ଗ ତାଙ୍କ ନିଜ ଯାଇଥିଲେ ଯନ୍ତ୍ରପାତି ପାଇଁ ଯାଇଥିଲେ ଘରୁ ବାଟେ ଗୋଡ଼େ ବାଡ଼େଇଲେ ଆଉ ଯାଉଥିଲେ କାମ ଯାଇଥିଲେ ଗାଁକୁ ଯାଇଥିଲେ କାମକୁ କାମରୁ ଯେଉଁ ଆସିଲା ବେଳକୁ ତାଙ୍କର କ'ଣ ଥିଲା ଯନ୍ତ୍ରପାତି ଆମ ଘରେ ଭୁଲ ଥିଲା ଯନ୍ତ୍ରପାତି ଯେଉଁ ଆସିକି ଫେରିକି ନେବା ପାଇଁ ଫେରିକି ଆସିଲା ବେଳକୁ ରାଜଘର ପାଖରେ ଘେରିଲେ ଗେଲେ ତୁମେ ଦେଖିଲେ ଯେ ରଡ଼ କରୁଥିଲି ସବୁ ଏସବୁ ନେଇକି ସାଇକେଲ ପକାଡ଼ି ଦେଇକି ପଳାଇଗଲେ ସ୍କୁଲ ପାଖକୁ ସ୍କୁଲ ଲୋକ ସବୁ ଅଛନ୍ତି ସେଠିକି ପଳାଇଗଲା ଭିତରେ ସେଇଠି ଧରିକି ତାକୁ ମାଟି ବସିକି ଧରିକି ଖାଲି ରଡ଼ ଭିତରେ ବାଡ଼େଇ ପକାଇ ଗଲେ ଖାଲି ସୂଚନା ଅନୁସାରେ ଗତ ଫେବୃଆରୀ ମାସରେ ପଟାମୁଣ୍ଡାଇ ବ୍ଲକ ଖଡ଼ିଅଣ୍ଟା ପଞ୍ଚାୟତ ଆମ୍ବେର ଗାଁର ସୁଦର୍ଶନ ମଲ୍ଲିକଙ୍କ ଝିଅକୁ ସେ ଗାଁର ଅମୂଲ୍ୟ ମଲ୍ଲିକଙ୍କ ସାନ ପୁଅ ଅଜିତ ମଲ୍ଲିକ ପ୍ରେମ ବିବାହ କରିଥିଲେ ତେବେ ଆଜି କୌଣସି ଏକ କାମରେ ପୁଅର ବାପା ବାହାରକୁ ଯାଉଥିବା ବେଳେ ଝିଅର ପରିବାର ଲୋକେ ପୁଅର ବାପା ଅମୂଲ୍ୟ ମଲ୍ଲିକଙ୍କୁ ରାସ୍ତାରେ ଗୋଡ଼େଇ ଗୋଡ଼େଇ ପିଟିଥିଲେ ଅମୂଲ୍ୟ ଘଟଣାସ୍ଥଳରେ ଛଟପଟ ହେଉଥିବା ସମୟରେ ଝିଅର ପରିବାର ଲୋକେ ଘଟଣାସ୍ଥଳରୁ ଛୁ ମାରିଥିଲେ ଆଉ ପରେ ଖବର ପାଇ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ଗାଁ ଲୋକଙ୍କ ସହାୟତାରେ ପଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟକୁ ନେଇଥିଲେ ଅମୂଲ୍ୟଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଡାକ୍ତର ଜିଲ୍ଲା ଚିକିତ୍ସାଳୟକୁ ପଠାଇ ଦେଇଥିଲେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି ପଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ ଓଡ଼ିଶା ଭାସ୍କର